ଅନି ଏ ଅନି ଉଠ ବାପା, ସକାଳ ହେଲାଣି ପରା। ଉଠ, କେତେ ଶୋଉଛୁ? ଉଠ ବାପା। ଆକୁ ଆଉ ପାରି ହବନି। ଆରେ ଉଠ, ବାପା ପରା ବାହାରିଲେଣି। ଉଠୁନୁ, ଉଠ। ମାମା ପ୍ଲିଜ, ମାମା ପ୍ଲିଜ, ମାମା ଆଉ ମତେ ଟିକେ ଶୋଇବାକୁ ଦିଅ ନା ପ୍ଲିଜ, ମାମା ପ୍ଲିଜ। ମୋ ଧନଟା ପରା, ଉଠିଯା, ଆଉ ଅଝଟ ହନା। ଉଠ, ଉଠ ବାବା। ଦେଖ, ତୁ ଉଠିଲେ ନା ତୋ ପାଇଁ ମୁଁ କ୍ଷୀରି କରିଛି, କ୍ଷୀରି ଖାଇବୁ। ହେ ହେ, ମୋ ମାମା ମୋ ପାଇଁ କ୍ଷୀରି କରିଛି, ମୁଁ ଖାଇବି। ସକାଳୁ ସକାଳୁ ମୁଁ ଆଜି କ୍ଷୀରି ଖାଇବି। ଏସ୍, ମୁଁ ଆଜି କ୍ଷୀରି ଖାଇବି, କ୍ଷୀରି ଖାଇବି, ମୁଁ ଆଜି କ୍ଷୀରି ଖାଇବି। ମୋ ମାମା ମୋ ପାଇଁ କ୍ଷୀରି କରିଛି। ଏସ୍ ଏସ୍। ଆରେ ମୋ ଧନଟା ସକାଳୁ ଉଠି ବାପାଙ୍କ ସହିତ ବସି ଦାନ୍ତ ଘଷି ସାରିଲା ପରେ କ୍ଷୀରି ଖାଇବ। ଅନି, ମୁଁ ତତେ କାଲି ପାଠ ଦେଇଥିଲି, ସେ ପାଠ ତୋର ହେଇଯାଇଛି? ବାପା ବାପା ମୁଁ ସେ ପାଠ ପଢିଥିଲି, ହେଲେ ହେଲେ ପୁଣି କଣ ପାଠ ଭୁଲିଗଲୁ? ନା ବାପା, ମୁଁ ମୁଁ ପାଠ ଭୁଲିନି। ମତେ ଭୋକ କରୁଛି। ମା, ଏ ମା, ମତେ ଖାଇବାକୁ ଦେ ନା। ତୁମେ ବିନା ଖାଇଲା ବେଳେ ସେ ପିଲାଟା ସହିତ କାହିଁକି ଲାଗିଛ? ମୁଁ ଠିକ୍ ଜାଣିଛି, ତୁମେ ତାର ମୁହଁ ବଢା କରିଦେଇଛ, ଆଉ ଏହା ପାଇଁ ତୁମେ ଦିନେ ନା ଦିନେ ପସ୍ତେଇବ। ନେ, ମୋ ଧନ ଆଗ ମିଠା ଖାଇବ, ତାପରେ ଆଉ ସବୁ ଜିନିଷ ଖାଇବ। ମା, ତମେ ମୋ ପାଇଁ ମିଠା ଆଣିଛ, ମୁଁ ଆଜି ମିଠା ଖାଇବି। ହଁ ହଁ ବାପା, ମୁଁ ତୋ ପାଇଁ ମିଠା ଆଣିଛି, ତୁମେ ମିଠା ଖାଇବ। ଅନି, ମତେ ଚାହା। ବାପା କଣ ହେଲା? ପୁଣି କଣ ହେଲା? ମିଠା ତୁ ଗୋଟେ କଣ୍ଡିସନରେ ଖାଇବୁ। ବାପା କେଉଁ କଣ୍ଡିସନରେ ମୁଁ ଖାଇବି ମିଠା? ପ୍ଲିଜ ବାପା, ମତେ କୁହ ନା। ମତେ ମିଠା ଖାଇବାକୁ ବହୁତ ଭଲ ଲାଗେ। ତୁ ଯଦି ପାଠ ଭଲରେ ପଢିବୁ ଆଉ ଦିଦି ସହିତ ସ୍କୁଲକୁ ଯିବୁ, ତାହେଲେ ଆଜି ତୁ ମିଠା ଖାଇବୁ। ଠିକ ଅଛି ବାପା, ମୁଁ ତମକୁ କଥା ଦଉଛି, ମୁଁ ଆଜିଠାରୁ ଭଲ ପାଠ ପଢିବି, ପ୍ରତ୍ୟେକ ଦିନ ସ୍କୁଲକୁ ଯିବି। ମା, ଦିଦି ତ କାହିଁ ଦେଖାଯାଉନି? ଦିଦି କୁଆଡେ ଗଲା ମା? ଆରେ ଧନ, ତୋ ଦିଦି ପରା ସକାଳୁ ଉଠି ସ୍କୁଲକୁ ଗଲାଣି। ମା, ମା ତମେ ସତ କହୁଛ? ମୋ ଦିଦି ସ୍କୁଲକୁ ଯାଇଛି? ହଁ ଧନ, ତୋ ଦିଦି ସକାଳୁ ଉଠି ସ୍କୁଲକୁ ଯାଇଛି। ତାହେଲେ ମା, ମତେ ଜଲ୍ଦି ଦିଅ, ମୁଁ ଜଲ୍ଦି ଖାଇ ସ୍କୁଲକୁ ଯିବି, ମୋ ଦିଦି ସହିତ ପାଠ ପଢିବି। ହଁ ମୋ ଧନ, ନେ, ମୋ ଧନର କେତେ ବୁଦ୍ଧି ଲୋ। ଏଇ ଶେଷ ମିଠାଟା ଖାଇଦେଇ ମା, ମୁଁ ସ୍କୁଲକୁ ବାହାରିବି। ମୋ ଧନଟା ନ ଖାଇ ଝଡ଼ିଗଲାଣି। ସବୁବେଳେ ତ ତା ଉପରକୁ ତମେ ରାଗିଲ ଆଉ। ମା, ତୁ ମନ ଦୁଃଖ କର ନା, ମୁଁ ଆଜି ସ୍କୁଲକୁ ଯାଇ ବହୁତ ପାଠ ପଢିକି ଆସିବି ମା। ଠିକ ଅଛି, ତୁ ଏଇଠି ଖାଇଦେ, ମୁଁ ତ ସ୍କୁଲ ବ୍ୟାଗ ରେଡି କରୁଛି। ଆଉ ସ୍କୁଲ ବ୍ୟାଗରେ ସବୁ ଜିନିଷ ପୁରେଇ ଦେବି, ଆଉ ତୁ ଗୋଟି ଗୋଟି କରି ପାଠ ପଢିବୁ, ଆଉ ରାତିକି ଆସିଲେ ବାପାଙ୍କୁ ସବୁ ଦେଖେଇବୁ। ଠିକ ଅଛି? ହଁ ମା, ମୁଁ ଏବେ ହିଁ ଖାଇସାରି ବାହାରି ଯିବି, ତୁମେ ଜମା ବ୍ୟସ୍ତ ହୁଅନି। ଅନି, ମତେ ଚାହା। ବାପା, ତୁମେ ମତେ କଣ କହୁଛ? ଦେଖ ଅନି, ତୁ ସ୍କୁଲକୁ ଗଲେ ଜମା ଦୁଷ୍ଟ ହବୁନୁ, ଦିଦି ସହିତ ରହିବୁ ଆଉ ଦିଦି ସହିତ ଆସିବୁ। ଠିକ ଅଛି ବାପା, ତୁମ କଥା ମୁଁ ମାନିବି। ହ୍ୟାଲୋ ହ୍ୟାଲୋ ଦିଦି, ତମେ ଏବେ ସ୍କୁଲରେ ନା? ହଁ, ମୋତେ ମାମା କହିଲା ମୁଁ ଏବେ ସ୍କୁଲକୁ ବାହାରୁଛି। ହେଲେ ଦିଦି, ତୁମକୁ ମୁଁ ଯେଉଁ କଥା କହିଥିଲି ସେ କଥା ମନେ ଅଛି ନା? ହଁ ପରା ଦିଦି, ତୁମକୁ ମୁଁ କହିଥିଲି ନା, ସେଇ ଯେଉଁ ଆମର ଯେଉଁ ୟୁଟ୍ୟୁବ ଚ୍ୟାନେଲ କରିଥିଲେ ଦିଦି, ଅନି ଓଡ଼ିଆ କାର୍ଟୁନ, ସେ ଚ୍ୟାନେଲ କଥା ତମ ସାଙ୍ଗମାନଙ୍କୁ କହିଛ ନା? କହିନ? ପ୍ଲିଜ ଦିଦି, ଏବେ ତୁମେ ତମ ସାଙ୍ଗମାନଙ୍କୁ କହିଦିଅ ନା, ଆମ ଚ୍ୟାନେଲକୁ ଦେଖିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସେଥିରେ ଆମର ଆଉ ତମ ସାଙ୍ଗମାନଙ୍କର ନାଁ ହବ। କହିବ ନା ଦିଦି? ଠିକ ଅଛି, ମୁଁ ତାହେଲେ ତୁମକୁ ସ୍କୁଲରେ ଯାଇ ଭେଟୁଛି, ଆଉ ତମ ସହିତ କ୍ଲାସ କରିକିରି ଘରକୁ ଫେରି ଆସିବି। ତୁମେ ମୋତେ ଅପେକ୍ଷା କରିଥାଅ ଦିଦି।